ଅଛି ଆଉ ଜଣେ ଜବରଦସ୍ତ କଳାକାର ପାଇଛୁ ଚିରବୁଲି ଗାୟିକା ତାଙ୍କର ନାଁ ହେଉଛି ରୁଚିସ୍ମିତା ଗୁରୁ ସେ ରହୁଛନ୍ ପୁରୀରେ କିନ୍ତୁ ଜନ୍ମସ୍ଥାନ ହେଉଛି ସୋନପୁର ଆସୁନ୍ ତାଙ୍କର ସାଙ୍ଗେ ଚିହ୍ନାର୍ଜନା ରହମା ଆଉ ଆପଣମାନଙ୍କୁ ଏ ଚିହ୍ନାର୍ଜନା କାର୍ଯ୍ୟକ୍ରମରେ ଫେରିକା ସ୍ୱାଗତ କରୁଛୁ ସେ ନିହାତିକା ଆମର ଏ ଚ୍ୟାନେଲକେ ମ୍ୟାଡ଼ାମ ରୁଚିସ୍ମିତା ଗୁରୁ ତ ମ୍ୟାଡ଼ାମ ତମର ଘରଟା କେନ ଆର ପୁରା ପରିଚୟ କାଣା ଲୋକମାନଙ୍କୁ ଆମର ଭାଇମାନଙ୍କୁ କଳାକାର ବନ୍ଧୁମାନଙ୍କୁ ଟିକେ ଦଉଁ ମୁଁ ରୁଚିସ୍ମିତା ଗୁରୁ ମୋର ନେଟିଭ ପ୍ଲେସ୍ ହେଉଛି ସୋନପୁର କିନ୍ତୁ ମୁଁ ଏବେ ପୁରୀରେ ଏଷ୍ଟାବ୍ଲିଶ କରିଯାଇଛି ଆଉ ଏବେ ରିସେଣ୍ଟଲି ମୋର କିଛି ଗୀତ ଷ୍ଟୁଡ଼ିଓ ଭର୍ଜନ ସବୁ ଆସୁଛି ଆଜି ଯାହା ବି ଅଛି ସେଇଟା କେବଳ ମୋ ମାମାଙ୍କ ଯୋଗୁଁ ସିଏ ଯଦି ଏତେ ଚେଷ୍ଟା କରିନଥାନ୍ତେ ମୋ ପଛରେ ଲାଗିନଥାନ୍ତେ ହୁଏତ ଆପଣମାନଙ୍କ ଆଗରେ ଏଇ ଛିଡ଼ା ହେବାର ଯୋଗ୍ୟତା ବି ମୋର ନଥାନ୍ତା ବଢ଼ିଆ ଜିନିଷ ଆପଣ ଯେତିକି ଗୀତ ଗାଇଛନ୍ ଭିତରେ ଆପଣଙ୍କୁ କେନ୍ ଗୀତ ଭଲ ଲାଗୁଛି ଯେତିକି ବି ଗୀତ ଗାଇଛନ୍ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ସେ ଭିତରେ ଆପଣଙ୍କୁ କେନ୍ ଗୀତ ବେଶୀ ମଜା ଲାଗ୍ସି ଆପଣଙ୍କର ହୃଦୟକେ ଛୁଇଁଲା ପାଇଲେ ଗୀତ ତ ନିହାତି କହିବେ ଏବେ ଷ୍ଟାର୍ଟ କରିଛି ଆଉ କିନ୍ତୁ ଯେତିକି ବି ମୁଁ ସୁଯୋଗ ପାଇଛି ସବୁ ଆପଣମାନଙ୍କ ଆଶୀର୍ବାଦରୁ ତା ଭିତରୁ ଯେଉଁଟା ଆମର ଏଭରଗ୍ରୀନ୍ ଫେଭରେଟ୍ ଆଉ ଯେଉଁଟା ମୋର ବହୁତ ହିଟ୍ ହେଇଛି ଆପଣମାନଙ୍କ ଆଶୀର୍ବାଦରେ ସେଇଟା ହେଉଛି ରଙ୍ଗବତୀ ଯେଉଁଟା ମୋର ବି ଫେଭରାଇଟ୍ ତ ଆପଣ ଯାହା ବି ଗୀତ ଗାଇଛନ୍ ସେ ଭିତରେ ଆମର ଦର୍ଶକ ବନ୍ଧୁ କଳାପ୍ରେମୀ ବନ୍ଧୁମାନଙ୍କୁ କିଛି ଗୋଟେ ଆପଣଙ୍କର ଟୋନ୍ରେ ତଥା ଆପଣଙ୍କର ଭଏସ୍ରେ କିଛି ଗୀତ ଗାଇକରି ଆମର ଚିହ୍ନାର ଜଣାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଲୋକ ଚିହ୍ନ ଥ୍ୟାଙ୍କ ୟୁ ମୋତେ ପୁଣି ଥରେ ଆପଣ ସୁଯୋଗ ଦେଲେ କି ଦର୍ଶକମାନଙ୍କ ଆଗରେ ଗୋଟିଏ ଗୀତ ଗାଇବି ମୁଁ ଯେତିକି ଗାଇଛି ତା ଭିତରୁ ନୁହଁ କିନ୍ତୁ ୱାନ୍ ଅଫ୍ ମାଇ ଫେଭରାଇଟ୍ ସିଙ୍ଗର ହ୍ୟୁମାନ ସାଗରଙ୍କର ସଙ୍ଗ ବି ମୋର ଫେଭରାଇଟ୍ ସେଥିରୁ ଦୁଇ ଲାଇନ୍ ଗାଇଦେଉଛି ବହୁତ ବହୁତ ଧନ୍ୟବାଦ ଆଉ ଆପଣ ତ ପୁଅମାନଙ୍କୁ ବୈମାନ ବୋଲିକିରି ବନେଇଦେଲେ ଆପଣ ତ ବଢ଼ିଆ ଗାଇଲେ ଯେନ୍ଟାକି ଆମର ହ୍ୟୁମାନ ସାଗର ଭାଇର ଗୀତ ଆଉ ଆପଣଙ୍କର ନିଜ ଟୋନ୍ରେ ଯେହେତୁ ପଶ୍ଚିମ ଓଡ଼ିଶାର କଳା ସାଂସ୍କୃତିକ ବିଭାଗ ବଞ୍ଚାବାର ଲାଗି ଆମେ ଚିହ୍ନାର ଜନର କାର୍ଯ୍ୟକ୍ରମ ଗୋଟେ କଳାକାରମାନଙ୍କୁ ଚିହ୍ନାବାର ଲାଗି ଆଣିଛୁ ତ ଆପଣ ପଶ୍ଚିମ ଓଡ଼ିଶାର ଲୋକକଲା ଗୀତ କି ସମ୍ବଲପୁରୀ ଗୀତ ଉପରେ କିଛି ଯଦି ଜାଣିଛନ୍ କାହାର ଗୀତ ଆପଣ ଗାଇକି ଟିକେ ଶୁଣନ୍ତୁ ନିହାତି ସମ୍ବଲପୁରୀ ତ ମୋ ମଦର ଟଙ୍ଗ୍ ଆଉ ଯଦି ମୁଁ ଏଇ ବିଷୟରେ ଏଇ ସମ୍ବଲପୁରୀ ଯଦି ଗାଇପାରିବି ତାହେଲେ ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ନିହାତି ଗାଇବି ସଞ୍ଜୁ ମହାନ୍ତି ମ୍ୟାମ୍ଙ୍କର ଗୋଟେ ଏଭରଗ୍ରୀନ୍ ସଙ୍ଗ ଗୋଟେ ଆଜି ବି ମାନେ ଲୋକଙ୍କ ମନରେ ସେ ଡ୍ୟାନ୍ସ ଭରିଦିଏ ସେ ଗୀତଟା ଗାଇବି ଏ ବୋଲ ସତେ ବୋଲ ରସିଆ ପଛେ ପଡି ଗଲିନ ଆପଣଙ୍କର ନୂଆ ଗୀତ କିଛି ରିସେଣ୍ଟଲି ରିଲିଜ ହେବାର ଅଛି ହଁ ଏବେ ରିସେଣ୍ଟ ଆମେ ଗୋଟେ ଗୀତ ରେକର୍ଡିଂ କରୁଛୁ ଯେଉଁଟାକି ତାର ଟାଇଟେଲ୍ ହେଉଛି ତୁଜମେର ଅଫ୍ ଦେଖତା ହେ ସମ୍ବଲପୁରୀ ଏମ୍ ଏସ୍ ଷ୍ଟୁଡ଼ିଓ ଡୁଙ୍ଗିରିପାଲିରେ କରୁଛୁ ଆଉ ମୋ ସାଙ୍ଗରେ କୋ ସିଙ୍ଗର ଦ ନାମୀ ଦାମୀ ସିଙ୍ଗର ନାରାୟଣ ମହାକୁର ତାଙ୍କୁ ଚାଚୁ ହିଁ କହିବି ବିକଜ ରିଲେସନ୍ରେ ସବୁ ଚାଚୁ ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଡୁଏଟ୍ ଆଶା କରୁଛି ଆପଣମାନଙ୍କୁ ଏଇ ଜିନିଷଟା ଏଇ ଗୀତଟା ବହୁତ ଭଲ ଲାଗିବ ଆପଣମାନେ ଆଶୀର୍ବାଦ ଦେବେ ନିଜ କମେଣ୍ଟସ୍ ଲାଇକ୍ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ ଆଉ ସେୟାର କରିବେ ପ୍ରିୟ ପଶ୍ଚିମ ଓଡ଼ିଶାର ସବୁ କଳାପ୍ରେମୀ ବନ୍ଧୁଗଣ ଦର୍ଶକପ୍ରେମୀ ବନ୍ଧୁଗଣ ଆସୁନ୍ ଚିହ୍ନାର ଜଣାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ନୂଆ ନୂଆ କଳାକାର ଭାଇ ଭଉଣୀମାନଙ୍କୁ ନେଇକରି ଫେର ଗାଏ ଆଗାମୀ ସପ୍ତାହରେ ଆଉଛୁ ନମସ୍କାର ନମସ୍କାର ଆପଣମାନେ ଏମିତି ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ ମୁଁ ଓଡ଼ିଶା ପାଇଁ ଏମିତି ଆହୁରି ଆଗକୁ ଗୀତ ଗାଏ